ସାଙ୍ଗ ଇଏ ଗୌରାଜ ନାରେ ହଁ ହଁ କଣ ଲାଗୁଛ ଟିକେ ଚାଲ ମଜା ଆସିଯିବ ଆଜି ଚାଲ ଚାଲ ମୋର ବି ସେଠି ହେଇଯିବ ଟିକଟକ୍ ତ ଗଲାଣି କଣ କରୁଛ ସେଟା ଧରି ତୁ ଯା ବେ ଡାମରା ଗୋ ଆମେ ଯା କଣ ବେ ତୋର କଣ ଗଲା ବେ ଯା ଆଉ ବାହାରେ ହସୁଛ ଭିତରେ ଜଳୁଛ ତମ ଚେହେରାର ହାଇ ଚେହେରାର ତମ ଚେହେରାର ପ୍ରଚାର ପ୍ରସାର ଏବେ କେମିତି ହଉଛି ମଝିରେ ପିଟି ଦେଇକି ମେକଅପ୍ ନେଇ ଯାଇକି ସାଙ୍ଗେ ସାଙ୍ଗେ ଦୁର୍ଗା ହେଇଯାଉଥିଲ ନା ଏବେ କଣ ମୁରୁଗା ହେଇଯାଇଛ ସ୍ୱାମୀ ତା ସାଥେ କରିଲ କେତେ ନଖରାମି କର ନାହିଁ ତମେ ଆଉ ଏତେ ଡହରାମି ଜାଣି ଥା ଜାଣିନି ଆମ ଭାଉ କମି ଆମେ ଯୋଉଠି ଥିଲୁ ସେଇଠି ଅଛୁ ହେଲା ଫେସବୁକ ଦେଢ଼ ସୁର ଟିକଟକ୍ ସ୍ୱାମୀ ତା ସାଥେ କରିଲ କେତେ ନଖରାମି କର ନାହିଁ ତମେ ଆଉ ଏତେ ଡହରାମି ଜାଣି ଥା ଜାଣିନି ଆମ ଭାଉ କମି ଆଉ ଟିକଟକ୍ ନାହିଁ କେମିତି ଶୌଚ କେମିତି ଜିଉଛ ତମ ଝିଅଙ୍କର ଝିଅଙ୍କର ତମ ଝିଅଙ୍କର ଖାଇବା ହଜମ ଏବେ କେମିତି ହଉଛି ଚାଇନା ନେଇକି ଆଣ୍ଠୁଏ ପାଣିରେ କଲାଣି ଝିଅ କହୁଛି ମୁଁ ପହଞ୍ଚୁଛି ଆପଣଙ୍କୁ ଭଲ ଲାଗିବ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜଣା ଭୁଲିବନି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ବଜାଇ ଦେବେ।